ନିଜ କଲେଜରେ ପରୀକ୍ଷା ସେଣ୍ଟର ଦାବି କରି କମର୍ଦ୍ଦାଠାରେ ଶତାଧିକ ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲାର ଭୋଗ୍ରାଇ ବ୍ଲକ କମର୍ଦ୍ଦାଠାରେ ଥିବା ସୁରେନ୍ଦ୍ରନାଥ ଉଚ୍ଚ ବୈଷୟିକ ଶିକ୍ଷା ପ୍ରତିଷ୍ଠାନର ସ୍ଥାପିତ ହେବାଠାରୁ ଆଜକୁ 35 ବର୍ଷ ହେବ ଉକ୍ତ କଲେଜର ଛାତ୍ରଛାତ୍ରୀମାନେ ସେହି କଲେଜ ଅଧୀନରେ ପରୀକ୍ଷା ଦେଇ ଆସୁଥିଲେ। ତେବେ ଚଳିତ ବର୍ଷ ଉଚ୍ଚଶିକ୍ଷା ବିଭାଗର ଖାମଖିଆଲି ନୀତି ପାଇଁ ଯୁକ୍ତ 2 ପରୀକ୍ଷା ନିମନ୍ତେ ସେଣ୍ଟର ନ ହୋଇ 14 କିଲୋମିଟର ଦୂରରେ ଥିବା ଜଳେଶ୍ୱର ଦୀନକୃଷ୍ଣ ମହାବିଦ୍ୟାଳୟରେ ଏହାର ସେଣ୍ଟର ହୋଇଛି, ଯାହାକି କଲେଜଠାରୁ ଏହାର ଦୂରତା 14 କିଲୋମିଟର ହୋଇଥିଲେ ବି ଭୋଗ୍ରାଇଠାରୁ ଏହାର ଦୂରତା 40 କିଲୋମିଟର। ତେଣୁ ଜଳେଶ୍ୱର ଚନ୍ଦନେଶ୍ୱର ବ୍ୟସ୍ତବହୁଳ ରାଜପଥ ଉପରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ଯିବା ଆସିବା ଓ ସୁରକ୍ଷା ଉପରେ ଅଭିଭାବକମାନେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଏହି କଲେଜରେ CCTV ସହିତ ସ୍ୱଚ୍ଛ ଓ କପିମୁକ୍ତ କରିବା ପାଇଁ ସମସ୍ତ ଭିତ୍ତିଭୂମି ଥିଲେ ମଧ୍ୟ ଏହାକୁ ଉପେକ୍ଷା କରାଯାଇଥିବା କହିଛନ୍ତି। ତେଣୁ ତୁରନ୍ତ ଦୀନକୃଷ୍ଣ କଲେଜରେ ହୋଇଥିବା ପରୀକ୍ଷା ସେଣ୍ଟରକୁ ବାତିଲ କରି ନିଜ କଲେଜରେ ପରୀକ୍ଷା ସେଣ୍ଟର ଦାବି କରି କମର୍ଦ୍ଦାଠାରେ ରାସ୍ତାରୋକ କରିଥିଲେ। ଖବର ପାଇ ଜଳେଶ୍ୱର SDPO ଅଙ୍କିତା କୁମ୍ଭାର ଓ କମର୍ଦ୍ଦା ଥାନା ଅଧିକାରୀ ପାସ୍କେଲ ଏକ୍କା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ ଏବଂ ସେଠାରେ ପରୀକ୍ଷା କେନ୍ଦ୍ର ବାତିଲ କରି ତାହାକୁ ନିଜ କଲେଜରେ ବ୍ୟବସ୍ଥା କରାଯିବ ବୋଲି ଆଶ୍ୱାସନା ଦେବା ପରେ ରାସ୍ତାରୋକ ହଟିଥିଲା। ଯଦି କିଛି ନ ହୁଏ ଏମିତି କଣ ବାଲେଶ୍ୱର ଜିଲ୍ଲା ଭୋଗ୍ରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।